ଏବେ ଏବେ ମିଶନ ଶକ୍ତିକୁ ନେଇ ବଡ଼ ଘୋଷଣା କଲେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ସୁଭଦ୍ରା ଯୋଜନା ଓ ଏସ୍ ସି ମେମ୍ବରମାନଙ୍କ କଥା ପକାଇଛନ୍ତି ବୈଠକରେ। କ'ଣ ଜାଣନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଏ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ କରନ୍ତୁ ଓ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ପ୍ରତିଭା ପରିଡ଼ା ଏବେ ଏ ମିଶନ ଶକ୍ତିରେ ଥିବା ମହିଳାମାନଙ୍କୁ ସଶକ୍ତିକରଣ କରିବା ସହିତ ଶିଶୁମାନଙ୍କ ଦାୟିତ୍ୱ ବହନ କରିବେ ବୋଲି ଘୋଷଣା କରିଛନ୍ତି। ମିଶନ ଶକ୍ତିରେ ଥିବା ମହିଳାମାନେ ସୁଭଦ୍ରା ଯୋଜନା ଗୁରୁତ୍ୱ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଆସିଯାଇଛି, ଏହାର ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ସରକାର କହିବା ଅନୁସାରେ 4ରୁ ସୁଭଦ୍ରା ଯୋଜନା ଆବେଦନ ଷ୍ଟାର୍ଟ ହୋଇସାରିଛି। ମିଳିବ ସେପ୍ଟେମ୍ବର 17 ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାର 5 ବର୍ଷ ପାଇଁ ବଜେଟ୍ ମଧ୍ୟ କାଲକୁଲେସନ୍ ସରିସାରିଛି। ମିଳିବ ଏବେ 5 ବର୍ଷ ଯାଏ ସୁଭଦ୍ରା ଯୋଜନା ଟଙ୍କା। ବର୍ଷକୁ 2ଟା କିସ୍ତି ପାଇପାରିବେ ମହିଳାମାନେ। ମିଶନ ଶକ୍ତିରେ ମହିଳାମାନଙ୍କୁ ଜଣାଇ ଦିଆଯାଉଛି, ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଦେଖି ସବୁ ଆପ୍ଲାଏ କରନ୍ତୁ, ନଚେତ୍ କଟିଯାଇପାରନ୍ତି। ମିଶନ ଶକ୍ତିରେ ଥିବା ଏସ୍ ସି ମେମ୍ବରମାନଙ୍କ ଦାବି ସରକାର ସହମତ କଲେ। ବହୁତ ଦିନ ଧରି ରାଜରାସ୍ତାରେ ମିଶନ ଶକ୍ତିର ଏସ୍ ସି ମେମ୍ବରମାନେ ଦାବି ଜାରି ରଖିଥିଲେ। ବର୍ଷ ବର୍ଷ ପରିଶ୍ରମ କଲା ମଧ୍ୟ ଏ ମୂଲ୍ୟ କିଛି ନାହିଁ, ଜିରୋ। ନବୀନ ଯୁଗରେ ମଧ୍ୟ ମିଶନ ଶକ୍ତିକୁ ବହୁତ ସୁବିଧା ମିଳିଥିଲା, ହେଲେ ଏସ୍ ସି ମେମ୍ବରମାନଙ୍କୁ ଅଣଦେଖା କରାଯାଉଥିଲା। ଓଡ଼ିଶାରେ ନୂଆ ସରକାର ଆସିଲା ପରେ ସବୁ ପରିବର୍ତ୍ତନ ଦେଖାଦେଉଛି। ରାସନ କାର୍ଡ଼ର ପରିବର୍ତ୍ତନ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଏବେ ଏବେ ମିଶନ ଶକ୍ତିର କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି। ମିଶନ ଶକ୍ତିରେ ଥିବା ଏସ୍ ସି ମେମ୍ବରମାନଙ୍କ ଦାବିକୁ ରାଜ୍ୟ ସରକାର ସହମତ କରିଛନ୍ତି। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।